କିଛି ବର୍ଷ ତଳର କଥା। ଜଣେ ଗୁରୁ ଏବଂ ତାଙ୍କର ଶିଷ୍ୟ କୌଣସି ଏକ ଜାଗାରେ ବୁଲୁଥିଲେ। ବୁଲି ବୁଲି ସେ ଏକ କ୍ଷେତ ପାଖରେ ପହଞ୍ଚିଲେ। ଦୁଇ ଜଣଙ୍କୁ ଶୋଷ ଲାଗୁଥିଲା, ତେଣୁ ସେମାନେ ସେ କ୍ଷେତ ପାଖରେ ଥିବା ଏକ ଭଙ୍ଗା କୁଡ଼ିଆ ପାଖରେ ପହଞ୍ଚିଲେ। ସେମାନେ ଯାଇକରି ସେହି ଘରର କବାଟକୁ ଠକ୍ ଠକ୍ କଲେ। ଗୁରୁ ଏବଂ ଶିଷ୍ୟ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ କ୍ଷେତଟି ବହୁତ ବଡ଼ ଥିଲା, ଯୋଉଟାକି ଫସଲ ଉତ୍ପାଦନ ପାଇଁ ବହୁତ ଭଲ କ୍ଷେତଟିଏ ଥିଲା। କିନ୍ତୁ ସେ କ୍ଷେତକୁ ଦେଖିଲେ ଏପରି ଲାଗୁଥିଲା ତାର ମାଲିକ ଏହା ଉପରେ କୌଣସି ଧ୍ୟାନ ଦେଉନାହିଁ। ଯେପରି କବାଟ ଖୋଲିଲା, ସାଙ୍ଗେ ସାଙ୍ଗେ ଜଣେ ବ୍ୟକ୍ତି ସେହି ଘରୁ ବାହାରି ଆସିଲେ। ଏହା ସହିତ ତାଙ୍କ ପତ୍ନୀ ଏବଂ 3 ଜଣ ପିଲା ମଧ୍ୟ ବାହାରି ଆସିଲେ। ସେମାନେ ସମସ୍ତେ ଚିରାଫଟା ପୋଷାକ ପିନ୍ଧିଥିଲେ। ଗୁରୁ ବହୁତ ବିନମ୍ର ସହକାରେ କହିଲେ, କ'ଣ ଆମକୁ ପାଣି ମିଳିପାରିବ? ସେ ବ୍ୟକ୍ତି ଜଣକ ପାଣି ଦେଲା ଏବଂ ଗୁରୁ ପାଣି ପିଇସାରି କହିଲେ ଯେ ଆପଣଙ୍କ କ୍ଷେତ ତ ବହୁତ ବଡ଼ ଅଛି, କିନ୍ତୁ ଏଥିରେ ତ କୌଣସି ଫସଲ କରାଯାଇ ନାହିଁ। ତେବେ ଆପଣ ଆପଣଙ୍କ ପରିବାର କିପରି ଚଳାଉଛନ୍ତି? ବ୍ୟକ୍ତି ଜଣକ କହିଲେ, ଆମ ପାଖରେ ଗୋଟିଏ ଗାଈ ଅଛି, ଆଉ ସେ ବହୁତ ଭଲ କ୍ଷୀର ଦେଇଥାଏ। ସେହି କ୍ଷୀରକୁ ଆମେ ବ୍ୟବହାର କରିଥାଉ ଏବଂ ବାକି କ୍ଷୀରକୁ ବିକି ଆମେ ଆମର ପରିବାର ଚଳାଇଥାଉ। ସେତେବେଳକୁ ସନ୍ଧ୍ୟା ହେବା ସହିତ ବହୁତ ଡେରି ମଧ୍ୟ ହୋଇଯାଇଥିଲା। ଗୁରୁ ଏବଂ ଶିଷ୍ୟ ଚିନ୍ତା କଲେ ଯେ ଆଜି ରାତିରେ ସେ ଏଇଠାରେ ହିଁ ରହିଯିବେ। ଗୁରୁ ଏବଂ ଶିଷ୍ୟ ସେହି ବ୍ୟକ୍ତିଠାରୁ ଅନୁମତି ନେଲେ ଏବଂ ସେଇଠାରେ ହିଁ ରହିଗଲେ। ଅଧା ରାତି ହୋଇଯାଇଥିଲା। ଗୁରୁ ଶିଷ୍ୟଙ୍କୁ ଉଠାଇଲେ ଆଉ କହିଲେ, ଚାଲ, ଆମକୁ ଏବେ ହିଁ ଏଠାରୁ ଯିବାକୁ ପଡ଼ିବ। ଆଉ ଯିବା ପୂର୍ବରୁ ଏମାନଙ୍କର ଗାଈଟିକୁ ନେଇ କୌଣସି ଏକ ଜାଗାରେ ଛାଡ଼ି ଦେବାକୁ ପଡ଼ିବ, ଯେଉଁଠାରୁ ସେ କେବେ ବି ଆସିପାରିବ ନାହିଁ। କିନ୍ତୁ ଶିଷ୍ୟଙ୍କୁ ନିଜ ଗୁରୁଙ୍କର କଥା ବିଶ୍ୱାସ ହେଉନଥିଲା, କାରଣ ସେ ଯେଉଁ ଗୁରୁଙ୍କ ଠାରୁ ବହୁତ କିଛି ଶିଖିଥିଲେ, ସେଇ ଗୁରୁ ହିଁ ତାଙ୍କୁ କିଛି ଖରାପ କାମ କରିବା ପାଇଁ କହୁଛନ୍ତି। ଯେହେତୁ ସେ ତାଙ୍କର ଗୁରୁ ଥିଲେ, ତାଙ୍କର କଥାକୁ ଶିଷ୍ୟ ମନା କରିପାରିଲେ ନାହିଁ ଏବଂ ଗାଈଟିକୁ ନେଇ ଏପରି ଏକ ଜାଗାରେ ଛାଡ଼ିଦେଲେ ଯେଉଁଠାରୁ ଆସିବା ବହୁତ କଷ୍ଟକର ଅଟେ। ଏହି କଥାକୁ ଶିଷ୍ୟ ଜମା ବି ଭୁଲି ପାରୁନଥିଲେ। ଆଉ ଯେତେବେଳେ 10 ବର୍ଷ ପରେ ଶିଷ୍ୟ ଜଣକ ଗୁରୁ ବନିଗଲେ, ତ ସେ ଚାହିଁଲେ ନିଜ ଭୁଲକୁ ସୁଧାରିବା ପାଇଁ। ଆଉ ନିଜ ଭୁଲକୁ ସୁଧାରିବା ପାଇଁ ସେ ବ୍ୟକ୍ତି ଜଣକୁ ଭେଟିବାକୁ ଚାହିଁଲେ ଆଉ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିବାକୁ ଚାହିଁଲେ, ଯାହାଦ୍ୱାରା ସେହି ବ୍ୟକ୍ତିଙ୍କର ଆଗାମୀ ଭବିଷ୍ୟତ ଠିକ୍ ଭାବରେ ଚାଲିପାରିବ। ଆଉ ଶେଷରେ ସେ ବାହାରି ଗଲେ ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କିଛି ବାଟ ଯିବା ପରେ ସେ ସେଠାରେ ପହଞ୍ଚିଗଲେ, ଯେଉଁଠାକୁ ସେ ଆଗରୁ ଏକଥର ଆସିଥିଲେ। କିନ୍ତୁ ପୁଣି ସେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ସେ ଦେଖିଲେ ଏଠାରେ ବଡ଼ ବଡ଼ ଗଛ ଅଛି, ବହୁତ ଗୁଡ଼ିଏ ଫସଲ ହୋଇଛି ଏବଂ ଏକ ବଡ଼ ଘର ତିଆରି ହୋଇଛି। ଶିଷ୍ୟଙ୍କୁ ଲାଗିଲା ବୋଧହୁଏ ଗାଈଟି ଚାଲିଯିବା ପରେ ସେ ବ୍ୟକ୍ତି ଜଣକ ନିଜ ପରିବାରକୁ ନେଇ ପଳାଇଛନ୍ତି। ଆଉ ଶିଷ୍ୟ ଜଣକ ଫେରି ଯିବାକୁ ଭାବିଥିଲେ, କିନ୍ତୁ ସେତିକି ବେଳେ ସେ ସେହି ବ୍ୟକ୍ତିଙ୍କୁ ଦେଖିଲେ ଏବଂ କହିଲେ, ଆପଣଙ୍କର ବୋଧହୁଏ ମନେ ନଥିବ, କିନ୍ତୁ ଆପଣଙ୍କୁ ମୁଁ ବହୁତ ଦିନ ତଳେ ଭେଟିଥିଲି। ସେ ବ୍ୟକ୍ତି ଜଣକ କହିଲେ, ହଁ ହଁ, ଆପଣଙ୍କୁ ମୁଁ କିପରି ଭୁଲି ପାରିବି? ଆପଣ 2 ଜଣ ତ ଆମକୁ ନ ଜଣାଇ କୁଆଡ଼େ ପଳେଇଲେ। ଆଉ ସେଦିନ କ'ଣ ହେଲା, ଆମ ଗାଈ ମଧ୍ୟ କୁଆଡ଼େ ଚାଲିଗଲା ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ଫେରି ନାହିଁ। କିଛି ଦିନ ଯାଏଁ ମୁଁ ଜାଣିପାରିଲି ନାହିଁ ଯେ ମୋତେ କ'ଣ କରିବାକୁ ପଡ଼ିବ, ମୁଁ କ'ଣ କରିପାରିବି। କିନ୍ତୁ ବଞ୍ଚିବା ପାଇଁ ମୋତେ କିଛି କରିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ କାଠ କାଟି ବିକିବାକୁ ଲାଗିଲି ଏବଂ କିଛି ପଇସା ମଧ୍ୟ ଏକାଠି କରିପାରିଲି। ଆଉ ଯାହା ବି କିଛି ପଇସା ଥିଲା, ସେହି ପଇସାରେ ମୁଁ ଫସଲ ଉତ୍ପାଦନ କରିବାକୁ ଚାହିଁଲି। ଶେଷରେ ମୋର ପରିଶ୍ରମର ଫଳ ମୋତେ ମିଳିଗଲା। ଫସଲ ବହୁତ ଭଲ ଉତ୍ପାଦନ ହେଲା। ବିକ୍ରି କରିବା ପରେ ଯେଉଁ ପଇସା ମିଳିଲା, ସେହି ପଇସାରେ ମୁଁ ଫଳର ବଗିଚା ଲଗେଇଦେଲି ଆଉ ଏହି କାମ ମଧ୍ୟ ବହୁତ ଭଲ ଚାଲିଲା। ଆଉ ଆଜିକା ସମୟରେ ଆଖପାଖ ସମସ୍ତ ଅଞ୍ଚଳର ସବୁଠାରୁ ବଡ଼ ଫଳ ବେପାରୀ ହେଉଛି ମୁଁ। ଏହିସବୁ କିଛି ବି ହୋଇପାରିନଥାନ୍ତା ଯଦି ସେଦିନ ସେହି ଗାଈଟି କୁଆଡ଼େ ପଳେଇ ଯାଇନଥାନ୍ତା, କାରଣ ସେହି ଗାଈ ଥିବା ଯୋଗୁଁ ହିଁ ମୁଁ କୌଣସି କାମ କରୁନଥିଲି। କିନ୍ତୁ ସେ ଯିବା ପରେ ମୁଁ ନୂଆ ବାଟ ତିଆରି କଲି ପଇସା ରୋଜଗାର କରିବା ପାଇଁ। ଆଉ ଆଜି ମୁଁ ଗୋଟେ ବହୁତ ବଡ଼ ବେପାରୀ ବନିଯାଇଛି। ଶିଷ୍ୟ କହିଲେ, କିନ୍ତୁ ଆପଣ ତ ଏହା ପ୍ରଥମରୁ ହିଁ କରିପାରିଥାନ୍ତେ। ବ୍ୟକ୍ତି ଜଣକ କହିଲେ, ହଁ, କରିପାରିଥାନ୍ତି, କିନ୍ତୁ ସେତେବେଳେ ମୋ ଜୀବନ ବିନା ପରିଶ୍ରମରେ ବି ଚାଲିଥିଲା। ମୋତେ କେବେ ଜଣା ନଥିଲା ଯେ ମୋ ଭିତରେ ଏତେ ପାୱାର ଅଛି ବୋଲି, ଏତେ କିଛି କରିବାର କ୍ଷମତା ଅଛି ବୋଲି। ତ ସେଥିପାଇଁ ମୁଁ କେବେ ଚେଷ୍ଟା ହିଁ କରିନଥିଲି। କିନ୍ତୁ ଯେତେବେଳେ ମୋର ଗାଈଟି ଚାଲିଗଲା, ତ ସେତେବେଳେ ମୁଁ ଭାବିଲି ମୁଁ ଅଲଗା କାମ ମଧ୍ୟ କରିପାରିବି, ଯେଉଁଥିରୁ ମୁଁ ଭଲ ପଇସା ରୋଜଗାର କରିପାରିବି ଏବଂ ମୋର ପରିବାରକୁ ଖୁସିରେ ରଖିପାରିବି। ଏଥିପାଇଁ ମୋତେ କିଛି ନା କିଛି କରିବାର ହିଁ ଥିଲା। ଆଉ ମୁଁ ଭାବି ନେଇଥିଲି ଯେ ମୁଁ ଏବେ ଯାହା ବି କିଛି କରିବି ପୁରା କଠିନ ପରିଶ୍ରମରେ କରିବି। ସେଥିପାଇଁ ମୁଁ ଆଜି ଏହି ପୋଜିସନରେ ପହଞ୍ଚି ପାରିଛି। ମୋରାଲ ଅଫ୍ ଦି ଷ୍ଟୋରି, ଭାବନ୍ତୁ, ଆପଣ କାହା ଭରସାରେ ଚୁପ୍ ହୋଇ ବସିଛନ୍ତି କି, ଯାହା ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ରୋକୁଛି? ଯଦି ଆପଣଙ୍କୁ ଏପରି ଲାଗୁଛି, ତାହେଲେ ସେ ରସିକି ଆପଣ କାଟି ଦିଅନ୍ତୁ ଏବଂ ନିଜର ସାହସ ବଢ଼ାନ୍ତୁ। ନିଜ ସ୍ୱପ୍ନକୁ ପାଇବା ପାଇଁ ଆଗକୁ ବଢ଼ନ୍ତୁ। ହରାଇବା ପାଇଁ ଆପଣଙ୍କ ପାଖରେ ବହୁତ କମ୍ ଜିନିଷ ଅଛି, କିନ୍ତୁ ଥରୁଟିଏ ଭାବନ୍ତୁ, ଯଦି ଆପଣ ସକ୍ସେସ୍ ପାଇଯିବେ, ତାହେଲେ ପାଇବାକୁ ସାରା ଦୁନିଆ ଆପଣଙ୍କ ପାଖରେ ଥିବ। ତେବେ ଯାଆନ୍ତୁ ଆଉ ତାକୁ ପାଇକରି ଦେଖାନ୍ତୁ ଆଉ ନିଜ ଜୀବନକୁ ଏକ ସକ୍ସେସଫୁଲ୍ ଜୀବନରେ ପରିଣତ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଥାଏ,
ତେବେ ଏହାକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଏହିଭଳି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦିଅନ୍ତୁ। ଏହିଭଳି ଷ୍ଟୋରି ଏବଂ ସ୍ପିଚ୍ ଆପଣଙ୍କ ସହ ମୁଁ ସବୁବେଳେ ସେୟାର କରିବି। ତ ଫ୍ରେଣ୍ଡସ୍ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଯାଏଁ ଷ୍ଟେ ଇନ୍ସପାୟାର ଆଣ୍ଡ ଷ୍ଟେ ଫିୟରଲେସ୍।